ଏଡ଼େ ବଡ଼ ମନ୍ତ୍ରୀ, ଏ ଗରିବ ଲୋକଙ୍କୁ ବି ଛାଡ଼ୁନାହାନ୍ତି ଆଜ୍ଞା। ବାସ୍ତବରେ ହେଉଛି ସିଏ ଆସିଥିଲେ ଗୋଟେ ଭଙ୍ଗା ସ୍କୁଟିରେ, ବର୍ତ୍ତମାନ ତାଙ୍କ ଭଣଜାର ନାଁରେ ଅଛି 700 ଏକର ଜାଗା ଆଠଗଡ଼ରେ ଆଜ୍ଞା। 700 ଏକର ୱିଥ୍ ଡକ୍ୟୁମେଣ୍ଟ ସହିତ ବି ଆମେ ଲୁଗା ଦୋକାନ ଯିଏ ଦେଇଥିଲେ ଆଜ୍ଞା, ତାଙ୍କ ଭଣଜା ଯିଏ କମ୍ପାନୀ ମାନଙ୍କରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେ ନିଜେ କରିଛନ୍ତି, ତାଙ୍କ ଭଣଜା ନାଁରେ ଏଠି କମ୍ପାନୀ ଅଛି 700 ଏକର ଜାଗା, ଏବଂ ନିଜେ ରାଜା ସ୍ୱାଇଁ ସମବାୟଠୁ ନେଇକି ଫନିଠୁ ନେଇକି ଗୋଚର ଜାଗାଠୁ ନେଇକି ନିଆ ଆଜ୍ଞା, କାଜୁ ପ୍ଲାଣ୍ଟେସନ ଯୋଉଟା ଲଗାଯାଏ ଏବଂ ଲୋକଙ୍କ ନାଁରେ ଆଉଛି ପୋଖରୀ, ସବୁଥିରେ ଆଜ୍ଞା ହରିଲୁଟ କରିକି ନିଜେ ପିସି ନେଉଛନ୍ତି ଏବଂ ରାଜନୀତିରେ ଲଗାଉଛନ୍ତି। ଏବଂ ପିସିଖିଆ ମନ୍ତ୍ରୀ ଟିକେ ଟିକେ ନୁହେଁ ଆଜ୍ଞା, ପିସିଖିଆ ଠୁ ଆହୁରି ବଡ ବୋପାସିଆ ରାଜା ସ୍ୱାଇଁ। ରାଜା ସ୍ୱାଇଁ ହେଉଛି ଦୁର୍ନୀତିର ଗନ୍ତା ଘର ଆଜ୍ଞା। ଆମ ଆଠଗଡ଼ ହେଉଛନ୍ତି ନିରୀହ ଲୋକ, ନିରୀହ ଲୋକମାନଙ୍କୁ ଭୂଆଁ ବୁଲାଇ ଚାଲିଛନ୍ତି, ଏଥର ତାଙ୍କର ପର୍ଦ୍ଦାଫାସ କରାଯାଇଛି ଏବଂ ଲୋକମାନେ ଆଗାମୀ ଦିନରେ 2024ରେ ରାଜା ହଟା ଆଠଗଡ଼ ବଞ୍ଚା ବୋଲି ନାରା ଦେଉଛନ୍ତି। 33 ବର୍ଷର ଶାସନ କଲେଣି, ଏଠିକାର ଯେଉଁମାନେ ଅଛିଛନ୍ତି ଆଡମିନିଷ୍ଟ୍ରେଟିଭ ଅଫିସର ରାଜା ସ୍ୱାଇଁଙ୍କ ଇଙ୍ଗିତରେ ଚାଲିଛନ୍ତି ଆଜ୍ଞା, ଏବଂ ଲୋକଙ୍କୁ ଭୟଭୀତ କରାଉଛନ୍ତି, ଲୋକଙ୍କୁ ମିଛ ଏଫଆଇଆର ଲଞ୍ଚ କରୁଛନ୍ତି, ଯୋଉଟାକି ବାସ୍ତବରେ କହୁଥିଲେ ଆମର କଂଗ୍ରେସ ନେତା ବାବୁଲି ଭାଇ କହୁଥିଲେ ଆଠଗଡ଼ରେ ବୁଥ କ୍ୟାପଚର କରି ରାଜା ସ୍ୱାଇଁ ଜିତିଛନ୍ତି, ତାଙ୍କର ସେଠି ସତ୍ସାସ ନାହିଁ। ଯଦି ଆକ୍ଚୁଆଲି ବାସ୍ତବରେ ଭୋଟ କରାଯାଏ ଏବଂ ପ୍ରକୃତ ସତ୍ୟ ହୁଏ, ତାହେଲେ ରାଜା ସ୍ୱାଇଁ ଏଠି ବସ୍ତାନୀ ବାନ୍ଧି କଟକ ଯିବେ ଆଜ୍ଞା, ତିଳର ସନ୍ଦେହ ନାହିଁ। କାରଣ ଆପଣ ଦେଖନ୍ତୁ 98,000 ଭୋଟ ପାଇଛନ୍ତି, କିନ୍ତୁ ତାଙ୍କ ଆଣ୍ଟିରେ 68,000 ଭୋଟ ଯାଇଛି, ମାତ୍ର 30,000-32,000 ଭୋଟ ଯୋଉଟାକି ବୁଥ କ୍ୟାପଚରିଂ କରିକି ନେଉଛନ୍ତି ଏବଂ ଲୋକଙ୍କୁ ଜୁଲୁମ କରି ଲୋକଙ୍କୁ ଏଫଆଇଆର ଲଞ୍ଚ କରି ନେଉଛନ୍ତି, କିନ୍ତୁ ବାସ୍ତବରେ ତାଙ୍କର ଜିତିବା ପଟିଆ ସାହସ ବି ନାହିଁ ଏଠି। ଓକେ ଓକେ ମଉସା, ଏ ସରଳ ଚାଷୀମାନଙ୍କୁ ଯୋଉ ଠକିଛନ୍ତି ଆଉ ଠକି ପାରିବେନି, ଚାଷୀ ଜାଗ୍ରତ ହେଲେଣି, ଚାଷୀ ଜାଗ୍ରତ ହେଲେଣି ଏବଂ ଆଠଗଡ଼ରେ ବଜ୍ର ଶପଥ ନେଇଛନ୍ତି ଚାଷୀମାନେ, ତାକୁ ଏଠାରୁ ବିତାଡ଼ିତ କରିବୁ। ଯୋଉଟା କି ଇଏ ବଜ୍ର ଶପଥ ସମସ୍ତଙ୍କର, କୋରଙ୍ଗା ଗୋଟେ ଗାଁ ଅଛି, ମାସକୁ 1,00,000 ଟଙ୍କା ଲାଞ୍ଚ ନିଅନ୍ତି ନରେନ୍ଦ୍ର ପ୍ରତାପ ସ୍ୱାଇଁ ସେଇଠୁ ମଦ ପାଇଁ। ଗାଁରେ ଆପଣ ଯାଇପାରିବେନି, ଗାଁରେ ଏତିକି ଦୁର୍ଗନ୍ଧ, ଯାଇ ଦୁର୍ଗନ୍ଧ ଦ୍ୱାରା ଲୋକମାନେ ଏକଦମ ରୋଗ ଆକ୍ରାନ୍ତ ହେଇସାରିଲେଣି, ସେଥିପାଇଁ ଚାଲିଛି। ଏବଂ କୃଷି ପାଇଁ ଯୋଉଗୁଡା କରିଥିଲେ ଚେକ୍ ଡ୍ୟାମ୍, 3 କୋଟି ଟଙ୍କା କରିଛନ୍ତି, ଗୋଟାଏ ଏକର ଜମି ପାଡ଼ିବାର ସମ୍ଭବ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।